ବଡ଼ଦାଣ୍ଡରେ ଗଡ଼ୁଛି ବଡ଼ ରଥ ଏବଂ ରଥାରୂଢ଼ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ସମୟରେ ମଧ୍ୟ ଭକ୍ତ ବିନା ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି ମହାମାରୀ କରୋନା। କିନ୍ତୁ ଭକ୍ତ ବିନା ଭଗବାନ ଯେମିତି ଅଧୁରା, ସେମିତି ଭଗବାନ ବିନା ଭକ୍ତ ବି ଅଧୁରା। ଏକଥା କେବଳ କଥାରେ ସୀମିତ ନାହିଁ, ଏକଥା ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି, ଯାହାର କିମ୍ବଦନ୍ତୀର କିଛି ମୁହୂର୍ତ୍ତର କଥା ଆମେ ଆଲୋଚନା କରିବା। କାରଣ କାହିଁକିନା ଯେତେବେଳେ ଭକ୍ତର ଠାକୁର କାଳିଆସାନ୍ତ ବୋଲି ସମସ୍ତେ କହିଥାନ୍ତି, ଏହି ରଥଯାତ୍ରା ସମୟରେ 4.5 କୋଟି ଓଡ଼ିଆ ସହ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ବସିଥାନ୍ତି ନିଜର ଚକ୍ଷୁରେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଚଳିତ ବର୍ଷ ଦିବ୍ୟ ଚକ୍ଷୁରେ ଦର୍ଶନ କରିବାର ସୁଯୋଗ ନଥିବା ମାଧ୍ୟମରେ କେବଳ ଟେଲିଭିଜନ ମାଧ୍ୟମରେ 4.5 କୋଟି ଓଡ଼ିଆ ବା ଜଗନ୍ନାଥ ପ୍ରେମୀ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ ଭକ୍ତ ଦାସିଆ ବାଉରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ରହିଛି ସଂସ୍କୃତି ଏବଂ ସମ୍ପର୍କ, ତାକୁ ନେଇକି ଆଲୋଚନା କରିବା। କାରଣ କାହିଁକିନା ଏ ଦାସିଆ ପୀଠର ଏବଂ ଦାସିଆ ବାଉରୀଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ରହିଥିବା ଭକ୍ତି ମଧ୍ୟରେ ଅନେକ କିଛି କଥା ରହିଛି। ଏମିତି ଦିନେ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଥାଏ। ଦାସିଆ ବାଉରୀ ଯେହେତୁ ଅଛୁଆଁ ଜାତିର ଥିଲେ, ସେ ସମୟରେ ଛୁଆଁ ଅଛୁଆଁରେ ମଧ୍ୟ ଭେଦଭାବ ରହିଥାଏ। ଦାସିଆ ବାଉରୀ ହେଉଛନ୍ତି ଅତ୍ୟେକ ଗରିବ ଶ୍ରେଣୀର ଜାତିର ଛୁଆ ଏବଂ ତାଙ୍କର ପତ୍ନୀ ଯେହେତୁ ନିଃସନ୍ତାନ ଥିଲେ, କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଙ୍କ ସଂସାର ଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦିନ କଟୁଥିଲା। କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ହିଁ ଆରାଧନା କରୁଥିଲେ। ଦିନେ ରଥଯାତ୍ରା ସମୟରେ ଦାସିଆ ବାଉରୀ ରଥଯାତ୍ରା ଦେଖିବା ପାଇଁ ବା ନିଜର ସାଆନ୍ତକୁ କାଳିଆ ସାଆନ୍ତକୁ ଦେଖିବା ପାଇଁ ପୁରୀ ଯାଇଥାନ୍ତି। ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଚକା ଆଖିକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଏଇ ଦାସିଆ ବାଉରୀ। ଏବଂ ଯେଉଁଆଡ଼େ ସେ ଅନାଇଥିଲେ ସେଆଡ଼େ କେବଳ ଚକା ଆଖି ହିଁ ଦେଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ଘରକୁ ଫେରିଥିଲେ ଏବଂ ତାଙ୍କ ପତ୍ନୀ ଯେଉଁ ଖାଦ୍ୟ ତାଙ୍କୁ ପରିଶି ଦେଇଥିଲେ ସେ ଖାଦ୍ୟ ଭିତରେ ଚକା ଆଖି ମଧ୍ୟ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ନାଚି ଉଠିଥିଲେ ଦାସିଆ ବାଉରୀ। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳ ଯେତେବେଳେ ପ୍ରଚାର ହୋଇଥିଲା, ତାପରେ ସ୍ଥାନୀୟ ଅଞ୍ଚଳ ଲୋକେ ଭାବିଥିଲେ ଦାସିଆଙ୍କର ମୁଣ୍ଡ ଖରାପ ହୋଇଯାଇଛି। ଏହାପରେ ମଧ୍ୟ ଲୋକମାନଙ୍କ ଭିତରେ ଅନେକ କିଛି କଥାବାର୍ତ୍ତା ବା ଗୁଜବ ସୃଷ୍ଟି ହେଲା। ଏ କଥା ଶୁଣି ଦାସିଆଙ୍କ ମନରେ କେଉଁଠି ନା କେଉଁଠି କଷ୍ଟ ତ ଲାଗିଲା, କିନ୍ତୁ ଭକ୍ତିର ଭାବ ମଧ୍ୟ କେଉଁଠି ନା କେଉଁଠି ଟିକେ ହେଲେ କମିଲାନି। ଏହାପରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଦାସିଆ ବାଉରୀ ଦିନେ ମଧ୍ୟ ନଡ଼ିଆ ଗୋଟେ ଦେଇ ପଠାଇଥିଲେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଏବଂ କହିଥିଲେ ଦାସିଆ ଦେଇଛି ନଡ଼ିଆ, ମହାପ୍ରଭୁ ନେବେ ବୋଲିକି। ଏବଂ ଏ କଥା ଶୁଣି ଲୋକେ ଅପହାସ୍ୟ କରିଥିଲେ, ତାପରେ ମଧ୍ୟ କିଛି ସତ ଜାଣିବା ପାଇଁ ଦାସିଆଙ୍କ ଠାରୁ ନଡ଼ିଆ ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ନଡ଼ିଆଟି ହାତ ଟେକି ଦେଇ କହିଥିଲେ ଦାସିଆ ପଠାଇଛି ନଡ଼ିଆ। ଏ କିମ୍ବଦନ୍ତୀ ମଧ୍ୟ ଅନେକ କିଛି ରହିଛି, କିନ୍ତୁ ଭକ୍ତଙ୍କ ହାତରୁ ଯେତେବେଳେ ସ୍ଥାନୀୟ ଅଞ୍ଚଳ ଲୋକେ ନଡ଼ିଆ ବଢ଼ାଇଥିଲେ, ମହାପ୍ରଭୁ ଦୁଇ ହାତ ବଢ଼ାଇ ମଧ୍ୟ ନଡ଼ିଆଟାକୁ ନେଇଯାଇଥିବା ମଧ୍ୟ ଲୋକ କଥା ରହିଛି। କିନ୍ତୁ ଏ ପରବର୍ତ୍ତୀ ସମୟରେ ପୁଣି ଦାସିଆ ବାଉରୀ ନିଜ ବାରିର ଆମ୍ବ ନେଇ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଥିଲେ ଏବଂ ସେଠାରୁ ମଧ୍ୟ ମହାପ୍ରଭୁଙ୍କୁ ଆରାଧନା କରି ଭକ୍ତିର ସହ ଡାକିଥିଲେ ଏବଂ ତାଙ୍କର ଝୁଡ଼ି ଭିତରୁ ମଧ୍ୟ ସମ୍ପୂର୍ଣ୍ଣ ଆମ୍ବ ତକ ଉଭାନ ହୋଇଯାଇଥିଲା। ଏହା ପରବର୍ତ୍ତୀ ସମୟରେ ତେବେ ସେବାୟତମାନେ ମହାପ୍ରଭୁଙ୍କର ଯେତେବେଳେ ରତ୍ନ ସିଂହାସନ ଦେଖିଥିଲେ, ମହାପ୍ରଭୁଙ୍କ ମୁଖରେ କେଉଁଠି ନା କେଉଁଠି ଆମ୍ବ ରସ ଲାଗିଥିଲା ଏବଂ ତଳେ ଆମ୍ବ ଚୋପା ସହ ଟାକୁଆ ପଡ଼ିଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ଏ ବିଷୟରେ ଆମେ ଆଲୋଚନା କରିବା। ଆମେ ସେ ଦାସିଆ ବାଉରୀ ପୀଠରେ ଅଛୁ, ଯେହେତୁ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି ବଡ଼ ଠାକୁର, ଆଲୋଚନା କରିବା। ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ କିଛି ମଧ୍ୟ ଏଠାକାର କିମ୍ବଦନ୍ତୀ ବିଷୟରେ ଜାଣିବା। ଯେତେବେଳେ ଆଜ୍ଞା ଦାସିଆ ବାଉରୀଙ୍କ କଥା କୁହାଯାଏ, କାରଣ ଭକ୍ତ ହିଁ ଭଗବାନଙ୍କର ଏବଂ ଭଗବାନ ହିଁ ଭକ୍ତଙ୍କର ବୋଲି କୁହନ୍ତି ସମସ୍ତେ, କିନ୍ତୁ ଦାସିଆ ବାଉରୀଙ୍କ ସମ୍ପର୍କ ମହାପ୍ରଭୁଙ୍କ ପ୍ରତି ଅନେକ ନିବିଡ଼ ଥିଲା। କେମିତି ଥିଲା ସମ୍ପର୍କ ଆଜ୍ଞା, ଆଜିକା ସ୍ଥିତି ଆଜ୍ଞା ଏଠାକାର କ'ଣ? ଆଜ୍ଞା, 5ଶ ଶତାବ୍ଦୀରେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ ସମୟରେ ଭକ୍ତ ଦାସିଆ ଏହି କ୍ଷୁଦ୍ର ପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭକ୍ତ ଶିରୋମଣି ଉପାଧି ମଧ୍ୟ ସେ ପାଇଥିଲେ। ତେଣୁ ଭକ୍ତ ପଞ୍ଚସଖାମାନେ ଏଇ ଉପାଧି ପାଇବା ପରେ ତାଙ୍କ ମନରେ ଇଚ୍ଛା ଆସିଥିଲା, ଜପ ତପ ସାଧନା ସିଦ୍ଧି ନଥିବା ଜଣେ ସରଳ ବିଶ୍ୱାସୀ
ଯିଏକି ସ୍ୱ ଚର୍ମଚକ୍ରୀ ଭଗବାନଙ୍କୁ ଦେଖିବା ପାଇଁ ପାଗଳ ହୋଇଯାଇଥିଲେ, ତାଙ୍କୁ ଏଇ କଥା କିଭଳି ସେ ଭକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେଥିପାଇଁ ଚିନ୍ତାରେ ଥାଆନ୍ତି। ସ୍ୱୟଂ ଜଗନ୍ନାଥ ତାଙ୍କର ଭକ୍ତର ଅଭିମାନ ଶୁଣିପାରିଥିଲେ ଏବଂ ଏଠିକୁ ଆସିଥିଲେ, ତାଙ୍କୁ ତିନୋଟି ବର ପ୍ରଦାନ କରିଥିଲେ ଏବଂ ସେଇ ବର ଅନୁଯାୟୀ ସିଏ ଯାହା ଯେଉଁ ଦ୍ରବ୍ୟ ପଠାଇଥିଲେ ବ୍ରାହ୍ମଣ ହାତରେ, ଭଗବାନ ତାକୁ ସ୍ୱହସ୍ତରେ ରତ୍ନ ସିଂହାସନରେ ଥାଇ ନେଇଥିଲେ। ଯେଉଁ ଯେତେବେଳେ ସ୍ମରଣ କରିଥିଲେ ଭଗବାନ ଏଠି ଆବିର୍ଭାବ ହୋଇକି ତାଙ୍କର ଦୁଃଖ ବୁଝିଥିଲେ ଏବଂ ସେ ନିଃସନ୍ତାନ ହେବାର ମଧ୍ୟ କାରଣ ଥିଲା। ଭଗବାନ ତାଙ୍କୁ ଗୋଟିଏ ବର ଦେଉଥିଲେ ଯେ ତୁମେ ନିଜ ପାଇଁ କିଛି ମାଗ, ସେ ନିଃସନ୍ତାନ ବର ମାଗିଥିଲେ। ତେଣୁ ଏଭଳି ଜଣେ ସରଳ ଆତ୍ମବିଶ୍ୱାସୀ ଅସ୍ପୃଶ୍ୟ ଜାତିରେ ଜନ୍ମ ହୋଇଥିବା ଏଇ ପବିତ୍ର ଗ୍ରାମରେ ଜନ୍ମ ହୋଇ ଆମ ଗ୍ରାମକୁ ଧନ୍ୟ କରିଯାଇଛନ୍ତି ସାରା ବିଶ୍ୱରେ। ନିଶ୍ଚିତ ଭାବରେ ଏ ଗାଁ ମଧ୍ୟ କେଉଁଠି ନା କେଉଁଠି ଧନ୍ୟ ହୋଇଯାଇଛି, କାରଣ କାହିଁକି ନା ମହାପ୍ରଭୁ କାଳିଆ ସାଆନ୍ତକୁ ଟିକେ ଅପଲୋକ ନୟନରେ ଦର୍ଶନ କରିବା ପାଇଁ ସମସ୍ତେ ଚାତକ ପରି ଚାହିଁଥିବା ବେଳେ ଏହି ଗ୍ରାମର ଦାସିଆ ବାଉରୀ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ହୋଇପାରିଛନ୍ତି, ତା କେଉଁଠି ନା କେଉଁଠି ଗ୍ରାମବାସୀଙ୍କ ପାଇଁ ଏ ଖୁସିର କଥା। ମ୍ୟାଡ଼ାମ, ଯେତେବେଳେ ମହାମାରୀ କରୋନା ସମୟ ଚାଲିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ତ ଅଛି ମନରେ, କାରଣ ଦର୍ଶନ କରିପାରୁନାହାନ୍ତି। ଦାସିଆ ବାଉରୀଙ୍କ ସମ୍ପର୍କରେ ତ ଆପଣ ନିଶ୍ଚୟ ଜାଣିଥିବେ କେତେ କଷ୍ଟ, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରୁନାହାନ୍ତି। ହଁ, ଏଇ କରୋନା ମହାମାରୀରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ବହୁତ କଷ୍ଟ ଲାଗୁଛି। କିନ୍ତୁ ଏ ବାଲିଗ୍ରାମ ଜଗନ୍ନାଥଙ୍କ ପାଖକୁ ଆସି ଆମେ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଟିକେ ମନକୁ ବୁଝେଇ ତ ପାରୁଛୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଛୁ ବୋଲି, ଏତିକି ମନରେ ଟିକେ ଗର୍ବ ଆସୁଛି। ନିଶ୍ଚିନ୍ତ ଭାବରେ ଯେହେତୁ ଏଇ ଦାସିଆ ବାଉରୀ ପୀଠରେ ମହାପ୍ରଭୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି, ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରାଯାଉଛି। ଆଜ୍ଞା, ଗୋଟିଏ ଛୋଟ ସଙ୍ଗୀତଟିଏ ଜାଣିବାକୁ ଚାହିଁବୁ, ଏ ଯେଉଁ ଦାସିଆ ବାଉରୀଙ୍କ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଛୋଟିଆ ସଙ୍ଗୀତଟିଏ ଜାଣିବାକୁ ଆଉ ଧୀମନ୍ତ ମଣ୍ଡଳୀ ଧୀର ଶିରେ ବସି କରିବେ ସିନାଶ୍ରବାଡ଼ା, ଭକ୍ତ ଦାସିଆ ବିଷୟରେ ପୁଣି ବୁଝାଇବି ଯେ ଜାଡ଼ା, ପୁରୀ ଜିଲ୍ଲା ନାମେ ପିମ୍ପିଲି ଥାନାରେ ରତ୍ନଚିରା ନଦୀ କୂଳେ, ବାଲିଗା ଗ୍ରାମରେ ଦାସିଆ ବାଉରୀ ବାସ କରେ କୁତୁହଳେ, ଧର୍ମପତ୍ନୀ ତାର ମାଳିଆ ସୁନ୍ଦରୀ ଦାସେ ଭକ୍ତ ଶିର ବଳେ, ଜଗନ୍ନାଥଙ୍କର ନାମ ଗାଉଥିଲେ ସୁଖେ ବସେ ଦୁଇ ପ୍ରାଣେ, ଆଜ୍ଞା କିଛି କାଳ ବିତି ଯାଇଛି, ସେଇ ଦାସିଆ କଲା କ'ଣ, ପୁରୀ ଧାବେ ହେଉ ଥାଏ ସେ ଗୁଣ୍ଡିଚା ଜାତ, ଦାସିଆର ମନ ତେଣେ ହୋଇଲା ଉସାତ, ମନେ ବସି ବିଚାରିଲା ସେଇ ଭକ୍ତବାର, ଠାକୁରକୁ ଦେବି ଆଜି କିସ ଉପହାର, ଏତେ ବୋଲି ଧାଇ ଗଲେ ବ୍ରାହ୍ମଣ ଶାସନ, କିଆଡ଼ି ଗୋସେଇ ପାଶେ ମିଳିଲେ ବହନ, ନିଜ ହାତେ ବୁଣିଥିବା ଗାମୁଛାକୁ ଦେଲେ, ଠାକୁରଙ୍କ ଲାଗି ପାଇ ଶ୍ରୀଫଳ ଆଣିଲେ, ଠାକୁର
ସେ ଗୋସାଇ ମହାପ୍ରଭୁଙ୍କ ପାଖରୁ ଯେତେବେଳେ ନଡ଼ିଆ ନେଇକି ଆସନ୍ତି, ସେଇ ଗ୍ରାମରୁ ଜଣେ ବ୍ରାହ୍ମଣ ରଥଯାତ୍ରା ଦେଖିବାକୁ ଯାଉଥିଲେ। ଦାସିଆ କହିଲେ, ସାନ୍ତେ ଗୋଟିଏ କଥା ଶୁଣିବ, ଏ ନଡ଼ିଆ କଡ଼ାଟି ଆପଣ ନେବେ, ବାଲିଗ୍ରାମର ଦାସିଆ ଦେଇଛି ବୋଲି କହିବେ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କେଉଁଠି ନା କେଉଁଠି ଦାସିଆଙ୍କର ଏବଂ ଜଗନ୍ନାଥଙ୍କର ଭିତରେ ଥିବା ସମ୍ପର୍କକୁ ସଙ୍ଗୀତ ମାଧ୍ୟମରେ ମଧ୍ୟ ଉପସ୍ଥାପନ କରୁଥିଲେ। ଏ ହେଉଛି ତ ଭକ୍ତ ଭଗବାନଙ୍କ ଭିତରେ ମିଳନର କଥା। ଯେତେବେଳେ ଜାଣିବାକୁ ଚାହିଁବା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଚାଲିଛି, ଏହାରି ଭିତରେ ଦାସିଆ ବାଉରୀଙ୍କ ପୀଠରେ କ'ଣ ରହିଥାଏ ନୀତିକାନ୍ତି, ଏବଂ ଯେହେତୁ ଜଗନ୍ନାଥ ମନ୍ଦିରରେ ବାର ମାସରେ ତେର ଯାତ୍ରା ଅନୁଷ୍ଠିତ ହୁଏ, ଏ ଦାସିଆ ବାଉରୀ ପୀଠରେ କିଭଳି ଚାଲେ ନୀତିକାନ୍ତି ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, ଯେତେବେଳେ ଦାସିଆ ବାଉରୀଙ୍କ କଥା କୁହାଗଲେ ତ ସମସ୍ତଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଭକ୍ତିଭାବ ସୃଷ୍ଟି ହୁଏ। ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଯେଉଁ ଦାସିଆ ବାଉରୀଙ୍କ ସମ୍ପର୍କ କେଉଁଠି ନା କେଉଁଠି ନିବିଡ଼ ଥିଲା, ଦାସିଆ ବାଉରୀ ପୀଠରେ କେମିତି କ'ଣ ନୀତିକାନ୍ତି ଆଗେ ଚାଲେ ମହାପ୍ରଭୁଙ୍କର? ଭକ୍ତ ଦାସିଆ ବାଉରୀ ପୀଠ ଭକ୍ତ ଆଉ ଭଗବାନଙ୍କର ମିଳନସ୍ଥଳୀ ଏ ଦାସିଆ ବାଉରୀ ପୀଠ। 2008 ମସିହାର 9 ମସିହାର ଠାକୁର ପ୍ରତିଷ୍ଠା ହୋଇଥିଲା, ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେହିଦିନ ଠାରୁ ପୁରୀ ମନ୍ଦିରର ନୀତିକାନ୍ତି ଅନୁସାରେ ଦାସିଆ ବାଉରୀ ପୀଠ ଜଗନ୍ନାଥ ମନ୍ଦିର ନୀତିକାନ୍ତି ଚାଲେ। ଏଠାରେ ଡକ୍ଟର ଘନଶ୍ୟାମ ସ୍ୱାଇଁ ସେକ୍ରେଟେରୀ ଏତ୍ୱ କରୁଛନ୍ତି, ପରିଚାଳନା କମିଟି ମଧ୍ୟରେ ମନ୍ଦିର ବି ଚାଲେ। ନିଶ୍ଚିତ ଭାବରେ ଏକ ପରିଚାଳନା କମିଟି ମଧ୍ୟ ରହିଛି ଏ ମନ୍ଦିରର, ଏବଂ ମନ୍ଦିର ପରିଚାଳନା କମିଟି ତତ୍ତ୍ୱାବଧାନରେ ହିଁ ଏଠାରେ ମଧ୍ୟ ନୀତିକାନ୍ତି ଚାଲିଥାଏ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛି, ମହାମାରୀ କରୋନା ଏବଂ ଭକ୍ତ ଦାସିଆଙ୍କର ଜଗନ୍ନାଥ ଭିତରେ ସମ୍ପର୍କକୁ ନେଇକି ମଧ୍ୟ ଏବେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀ ବା 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ମଧ୍ୟ ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଥିବ। କିନ୍ତୁ ଗୋଟିଏ ଏଥିରୁ କହିପାରିବା, ଭକ୍ତ ବିନା ଭଗବାନ ଯେମିତି ଅଧୁରା, ସେମିତି ଭଗବାନ ବିନା ଭକ୍ତ ବି ଅଧୁରା। ପିପିଲିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।